ଆଜ୍ଞା, ଆପଣ ଏଇ ଦସ୍ତଖତ ଅଭିଯାନ କରୁଛନ୍ତି, ପ୍ରକୃତରେ ଆକୁ ଆ ପରେ ସରକାର କେତେବେଳେ ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ଦୀର୍ଘ ଏକ ମାସ ହେଇଗଲା, ଗୋଟେ ନିରୀହ ମହିଳାଙ୍କୁ ନା ଏ ରାଜ୍ୟ ସରକାର ନା ସରକାରର ପ୍ରଶାସନ ଦାୟିତ୍ୱରେ ଥିବା ତାଙ୍କର ପ୍ରଶାସକ କେହି ଏ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏକ ମାସ ହେଇଗଲା, ଗୋଟିଏ ନିରୀହ ଝିଅକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କଲେ, ଟିକିଟିକ କରି କାଟିଲେ, ପୋଡ଼ିଲେ ଏବଂ ପୋତିଲେ, ଏହା ଏହି କଥାରେ କେଉଁଠି ନା କେଉଁଠି ରାଜ୍ୟର ଗୃହମନ୍ତ୍ରୀ, ଯେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସିଧାସଳଖ ଭାବରେ ସେ କେଉଁଠି ନା କେଉଁଠି ସମ୍ପୃକ୍ତ ବୋଲି ଜଣାପଡ଼ିଲା। ଏବଂ ଏ କଥା ଜଣାପଡ଼ିବା ପରେ ଭାରତୀୟ ଜନତା ପାର୍ଟି ସେ ପରିବାରକୁ ନ୍ୟାୟ ଦେବା ଲକ୍ଷ୍ୟରେ ଏବଂ ଯେଉଁ ଯେଉଁମାନେ ଦୋଷୀ ସେମାନେ କିଭଳି ଭାବରେ ଦଣ୍ଡ ପାଇବେ, ସେଥିପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ରାସ୍ତାରୋକ ହେଉ, ନବନିବାସ ଘେର ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ତା ସତ୍ତ୍ୱେ ରାଜ୍ୟର ଯେ ମୁଖ୍ୟ, ଶାସନର ଯେ ମୁଖ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସାମୀ ବା ଦୋଷୀଙ୍କୁ ନିଜ ପାଖରେ ଏକ ସର୍ବସାଧାରଣ ମିଟିଂରେ ନିଜ ପାଖରେ ବସାଇ ଆଇନ ତା ବାଟରେ ଯାଉଛି ବୋଲି ଯେଉଁ କଥା କୁହନ୍ତି, ସେ କଥା ଆଇନ ତା ବାଟରେ ଯାଉନାହିଁ ବୋଲି ସର୍ବସାଧାରଣରେ ଜଣାଇ ଦେଲେ ଏବଂ ଓଡ଼ିଶାବାସୀ ଅନୁଭବ କଲେ ନବୀନ ବାବୁ ଯେଉଁ କଥା କୁହନ୍ତି ଆଇନ ତା ବାଟରେ ଯାଉଛି, ଆଇନ ତା ବାଟରେ ଯାଉନି ବୋଲି ଓଡ଼ିଶାବାସୀ ମଧ୍ୟ ଅନୁଭବ କଲେ। ଏଣୁ ଏ କଥାକୁ ନେଇକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଏବଂ ଏ ଯେଉଁ ସିଗ୍ନେଚର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି ଭୁବନେଶ୍ୱରକୁ ଏବଂ ସେଇଥିପାଇଁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ସମ୍ମୁଖରେ ଏ କାର୍ଯ୍ୟକ୍ରମ ଆଜି ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମକୁ ପୁରା ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିବ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେ ମନ୍ତ୍ରୀଙ୍କୁ ତାଙ୍କ ବିଭାଗରୁ ବାହାର ନ କରିଛନ୍ତି ଏବଂ ଗିରଫ ନ କରିଛନ୍ତି।